ମୁଁ ବିଲିକଣା ସରପଞ୍ଚ ଏବଂ ପଟ୍ଟାମଣ୍ଡି ସରପଞ୍ଚଙ୍କର ସଭାପତି ମୋର ମିସେସ୍, ସିଏ ଆମ ଅନଶନରେ ଦୁଇ ଦିନ ହେଲା ବ୍ଲକ୍ ପାଖରେ ବସିଥିଲେ। ଖାଦ୍ୟ ଜନିତ ସମସ୍ୟା ଏବଂ ପାଇଁ ତାଙ୍କର ଦେହ ଅସୁସ୍ଥ ହୋଇ ପଡ଼ିବାରୁ ମୁଁ ଦୋକାନରେ ଥିଲି, ମୋତେ ଖବର ଆସିଲି, ମୁଁ ତାଙ୍କୁ ଆଣି ବର୍ତ୍ତମାନ ପଟ୍ଟାମଣ୍ଡି ପ୍ରାଥମିକ ଚିକିତ୍ସାଳୟରେ ସାଲାଇନ୍ ଲାଗିଛି। ତା ଦେହ ଅସୁସ୍ଥ ହେଉଛି, ସିଏ ମେଡ଼ିକାଲରେ ଅଛି। ବିଲିକଣା ପଞ୍ଚାୟତର ସରପଞ୍ଚ ତଥା ପଞ୍ଚାୟତ ସମିତିର ସରପଞ୍ଚ ସଂଘର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ମହୋଦୟା ଦୀର୍ଘ ଦୁଇ ଦିନ ଧରି ଏଇ ଅନଶନରେ ଆମରଣ ଅନଶନରେ ବସି ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଛି, ବ୍ଲଡ଼ ପ୍ରେସର ବଢ଼ିଯାଇଛି, ହଠାତ୍ ତାଙ୍କର ଅସୁସ୍ଥତା ଏବଂ ତାଙ୍କର ସେନ୍ସ ପଳେଇଯିବାରୁ ଆମ୍ବୁଲାନ୍ସ ଜରିଆରେ ପଟ୍ଟାମୁଣ୍ଡେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଗଲା ଏବଂ ଏଠି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆମେ ଦାବି ରଖିବୁ ସରପଞ୍ଚ ସଂଘ ତରଫରୁ, ମୋ ତରଫରୁ, ଯେ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ଏବଂ ଆଇନକୁ ହାତକୁ ନ ନେଇ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଉଚିତ ଢଙ୍ଗରେ, ଯେ ଆଜି ସିଏ ଜଣେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେ କଲେକ୍ଟର ସାର୍ ମଧ୍ୟ ପ୍ରଶାସନ ଏବଂ ବିଡ଼ିଓ ସାର୍ ମଧ୍ୟ ପ୍ରଶାସନ, ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଏହା ଏକ ନିନ୍ଦନୀୟ ଘଟଣା। ତେଣୁ ଏହାକୁ ଗୁରୁତର ସହିତ ବିଚାର କରି ଆଡ଼ମିନିଷ୍ଟ୍ରେଟିଭକୁ ସୁଦୃଢ଼ କରିବା ଏବଂ ସାଧାରଣ ଜନତାମାନଙ୍କ ଠାରୁ ପ୍ରଶାସନକୁ ରକ୍ଷା କରିବା ଏହା ପ୍ରାସଙ୍ଗିକତା। ଏହାକୁ ଆକ୍ଷେପରେ ରଖି ଯେତେ ଶୀଘ୍ର ଦୋଷୀକୁ ଆରେଷ୍ଟ କରିବା ଏକାନ୍ତ ଆବଶ୍ୟକ ହେଉଛି, ତା ନହେଲେ ଏଠି କାମ ହୋଇପାରିବ ନାହିଁ, ପଞ୍ଚାୟତ ସମିତିର କାର୍ଯ୍ୟ ହୋଇପାରିବ ନାହିଁ, ଲୋକାଲ ସେଲ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ବିକାଶର କେଉଁଠି ନା କୌଣସି ଜାଗାରେ ତା'ର ଭିତ୍ତିଭୂମିର ବିକାଶରେ ବାଧକ ସୃଷ୍ଟି ହେବ। ଏହାକୁ ଆକ୍ଷେପରେ ରଖି ମୁଁ ଅନୁରୋଧ ପୁନର୍ବାର କରିବି କଲେକ୍ଟର ସାହେବଙ୍କୁ ଯେତେ ଶୀଘ୍ର କରୁଛନ୍ତି ଜ୍ୟୋତିପ୍ରକାଶ ପ୍ରଧାନଙ୍କୁ ଆରେଷ୍ଟ କରିବା ଏକାନ୍ତ ଆବଶ୍ୟକ।